ଏଇଟା ଗୋଟେ ପୁରା ବଡ଼ଟା ସେଇଟା ସେପଟେ ଅଛି, ସେପଟେ ଅଛି, ତାପରେ ଏଇଟା ଅଛି, ତାପରେ ଏଇଠି ଅଛନ୍ତି ଗୋଠୋଇକି। हेलो फ्रेंड्स, मुझे स्वागत करुच्छे मोर यूट्यूब चैनल मिस्टर वेसेल कुमार को। गाँव रे आज हाथी आसी आम देखापी आसचु, हाथी पाखर पहुँच जाइ फाइनाली। देखिपार हाथी कैटा अच्छा कहीं जान नहीं, दुई तीन चार पाँच छः सात आठ नौटा के अच्छा କଣ ଆସୁଛି ନା କଣ ଉଡୁଛି ବହୁତ ଡର, ଧାନ ଗୁଡା ଖାଇ ଦଉଛନ୍ତି ଦେଖିପାରୁଥିବେ। ଇଆଡ଼େ ଆମ ପାର୍ଟି କରୁଛନ୍ତି, ରାଗି ଯାଉଛି ବୋଧେ ହାତୀ ଆସୁଛି ନା କ'ଣ। ଓ ଭାଇ ଆଡ଼େ ଦୌଡ଼ଉଛି ନା କ'ଣ, ଦେଖ ଆମର ୟୁଟ୍ୟୁବର ଡି ଭାଇ ପୁରା ଦୌଡ଼ିଛୁ ଆଉ। ଭୟ ଭୟ ସମସ୍ତଙ୍କର ଭୟ ଥାଏ ଭାଇ, ଭାଇ ସମସ୍ତଙ୍କର ଆକ୍ଚୁଆଲି ଭୟ ତ ଲାଗିବ। ଏଇଟା ସବୁ ଏଇଠି ଅଛନ୍ତି ବିଲ, ଗୋଟେ ବିଲରେ ସେଠୁ ଯାଉ ତ ନାହାନ୍ତି ସେଠୁ ଆଉ ଆକୁ ଆକୁ ଯାଉଛନ୍ତି ପିଲାମାନେ। ନେଇ ବିଲରେ କାହିଁ ଶେଷରେ ଇଏ ବି ନଷ୍ଟ କରିଦେଉଛି ଆଉ। ଏମାନେ ଖାଇଖିଆ ଦଉଛି ହେଲା, ହଁ ସିଏ ଖାଇଖିଆ ଦଉଛି ଆର କାକୁ। ରେଡ଼ିରେ ଅଛି, କେମିତି ତାକୁ ଶାନ୍ତି ହେଲା ନାହିଁ, ଗୋଟେ ବିଲରେ ଖାଇଲା ଏବେ ଆଉ ଗୋଟେ ବିଲକୁ ଖାଇବା ପାଇଁ ଯାଉଛି। ତୁଇ ତ କହିଦେବ ହେଲା, ସିଏ ସବୁ କହିଦେବ, ମୁଁ ଠିଆ ହେଇଥିବି ଆଉ। ଉମେଶ ଭାଇର ଦୁଃଖ ଟିକେ ଦେଖିପାରିଥିବେ, ସେ ଟୋଟାଲ ସେ ଛେଡ଼ିଛି ପିଲା ଟାଇପ୍ର, ସେ ଆବାଜ ତ ଆସୁନି, ତ ବହୁତ ଦୁଃଖ ତାକୁ। କ'ଣ ଏଠି ସାରିଦେଲେ କ'ଣ ଗୋଠେଇ କ'ଣ କରୁଛନ୍ତି ହାତୀ ଗୁଡ଼ା, ଏବେ ପଶିଯିବେ ବୋଧେ ଏବେ। ଏବେ ମୁଁ ଯେଉଁ କହୁଥିଲି ଗୋଟେ ବଡ଼ ଅଛି, ତାଠୁ ବଡ଼ ଗୋଟେ ବାହାରିଲା ଆକ୍ଚୁଆଲି, ଏଇଟା ଦେଖିପାରୁଥିବ ଏଇଟା ଯାଉ, ତାଠୁ ବଢ଼ିଲେ ଏଇ ଦୁଇଟାରୁ ବହୁତ ବଡ଼ଟାରେ, ବହୁତ ବଡ଼ଟା, ବହୁତ ବଡ଼ଟା ହେଲା ବଡ଼ଟା। ଆମର ରେତବର ବାବୁ କହୁଛନ୍ତି, ବିଏସ୍ଏଲ୍ କୁମାର ଆଉ ଗୋଟେ ବିଲକୁ ଏବେ ଖାଉଛନ୍ତି, ଗୋଟେ ବିଲକୁ ଶାନ୍ତି ହେଲେ ନାହିଁ ଆଉ ଗୋଟେ ବିଲକୁ ପଶି ଯାଉଛନ୍ତି। ଗୋଟେରେ ଟୋଟାଲ ସାରିଦେଲେ ତ କ'ଣ କରିବି।